ଉଦ୍ଘାଟନ ପୂର୍ବରୁ ବ୍ରିଜ୍ରେ ଫାଟ। କୋଟି କୋଟି ଟଙ୍କା ବ୍ୟୟ ବରାଦରେ ନିର୍ମାଣ ହୋଇଥିବା ସେତୁରେ ଉଦ୍ଘାଟନ ପୂର୍ବରୁ ଫାଟ ଦେଖାଦେଇଛି। ପୋଲର ସ୍ଥାୟିତ୍ୱକୁ ନେଇ ବଡ଼ ପ୍ରଶ୍ନବାଚୀ। 2015 ମସିହା ସେପ୍ଟେମ୍ବର ମାସ ବାଲେଶ୍ୱର ଦହପଡ଼ା ବୁଢ଼ାବଳଙ୍ଗ ନଦୀରେ ଏକ ନୂତନ ଭାବେ ସେତୁ ନିର୍ମାଣ ପାଇଁ ପୂର୍ତ୍ତ ବିଭାଗ ଡିଭିଜନ ଏକ ପକ୍ଷରୁ 26 କୋଟି ଟଙ୍କା ବ୍ୟୟ ବରାଦ କରାଗଲା। ହେଲେ ଠିକାଦାର କାମ ଶେଷ କରିବାର ଅବଧି ସେପ୍ଟେମ୍ବର 2017 ରହିଥିଲା ବେଳେ 2022ରେ କାମ ଶେଷ କଲା। 26 କୋଟିର ବ୍ୟୟ ବରାଦ ହୋଇଥିବା ବ୍ରିଜ୍ କାମ ଶେଷ ବେଳକୁ କ୍ରମଶଃ 29 କୋଟିରେ ପହଞ୍ଚିଥିଲା। ହେଲେ ଅବଧିର ସମୟସୀମା ଠାରୁ 5 ବର୍ଷ ବିଳମ୍ବରେ କାମ ଶେଷ ହେଲା। ଫଳସ୍ୱରୂପ ବୁଢ଼ାବଳଙ୍ଗ ନଦୀ ଉପରେ ନିର୍ମାଣ ହୋଇ ନୂତନ ଫୁଲାଡି ବ୍ରିଜ୍ ଉଦ୍ଘାଟନ ପୂର୍ବରୁ ଫାଟ ଦେଖାଦେଇଛି, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦା ନିମ୍ନମାନର କାମ ହୋଇଥିବା ଅଭିଯୋଗ କରିଛନ୍ତି। ଯେ ସେ ବ୍ରିଜ୍ ଯେତେବେଳେ ନିର୍ମାଣ ହେଲା ସେତେବେଳେ ଯିଏ କଣ୍ଟ୍ରାକ୍ଟର ବହୁତ ବିଳମ୍ବରେ ସେ ପୁଲ କମ୍ପ୍ଲିଟ୍ କଲା, ତାଠୁ ସେ ବହୁତ କାମରେ ମଧ୍ୟ ହେରାଫେରି କରିଛି, ଆଉ ନିମ୍ନମାନର ମଧ୍ୟ କାମ ହୋଇଛି। ମଝିରେ ଥରେ ପୋଲ ଭୁଷୁଡ଼ି ଯାଇଥିଲା, ତାପରେ ବି ସେ ଯାହା ବି ଯେମିତି ହେଉ କାମ କମ୍ପ୍ଲିଟ୍ କରାଇଛି, କିନ୍ତୁ ଶେଷ ପର୍ଯ୍ୟାୟରେ ସେ ଏତେ ନିମ୍ନମାନର କାମ କରିଛି ଯେ କାମ ହେବାର 2-3 ମାସ ପରେ ସବୁ ଖାବଳା ଖାବଳା ଉଠିକରି ରାସ୍ତା ପୁରା ଖାଲୁଆ ହୋଇଗଲାଣି, ଆଉ ବହୁତ ବିପଦ ସଙ୍କୁଳ ଅବସ୍ଥାରେ ମଧ୍ୟ ସେ ରାସ୍ତା ଅଛି। ଆକ୍ସିଡେଣ୍ଟ ହେବାର ପସିବିଲିଟି ମଧ୍ୟ ଢେର ରହୁଛି, କାରଣ ଏ ଯେଉଁ ବର୍ଷା ଦିନ ଆସିଲା ଯାହା ବି ଯାଇଛି ଖରାପ ହୋଇକି ଗାଡ଼ି ଯେଉଁ ରେଞ୍ଜରେ ଗାଡ଼ି ଘୋଡ଼ା ଚାଲୁଛି ସେ ରାସ୍ତା ବିପଦଜନକ ଅବସ୍ଥାରେ ବର୍ତ୍ତମାନ ଅଛି। ତାକୁ ଯଦି ଠିକ୍ ଭାବରେ ତଦାରଖ ନ କରାଯାଏ ବା ତାକୁ ଠିକ୍ଠାକ୍ ନ କରାଯାଏ, ତାହେଲେ ନିହାତି ବିପଦ ଆଗକୁ ହେବାର ସମ୍ଭାବନା ଢେର ରହିଛି। ଅନ୍ୟପଟେ କାମ ସମୟରେ ବ୍ରିଜ୍ର ପିଲର ଭାସି ଯାଇଥିଲା ଭଳି ଘଟଣା ଦେଖିବାକୁ ମିଳିଥିଲା। ତେବେ ପ୍ରଶ୍ନ ଉଠିଛି, ରାଜ୍ୟରେ କାମ କରୁଥିବା 5T ସରକାର ଠିକାଦାରଙ୍କ ବିରୁଦ୍ଧରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ କି? ନା ରାଜ୍ୟ ରାଜକୋଷରୁ ଖର୍ଚ୍ଚ ହେଉଥିବା କୋଟି କୋଟି ଟଙ୍କା ଅସାଧୁ ଠିକାଦାରଙ୍କ ପକେଟକୁ ଯିବ? ଏ ବ୍ରିଜ୍ ବହୁ ଦିନରୁ କାମ ଚାଲିଛି, ମଝିରେ ଗୋଟେ ପିଲର ଭାଙ୍ଗିଗଲା, ପୁଣି କାମ ଝିମିଗଲା। ମୋର କହିବା କଥା, ଦୁର୍ନୀତି ଏତେ ମାତ୍ରାରେ ବଢ଼ିଯାଇଛି, ଏବଂ ତାପରେ ମଧ୍ୟ MLA ରହୁଛନ୍ତି, ଲୋକାଲ MLA ଜିଲ୍ଲାପାଳ, ପ୍ରପର ସୁପରଭାଇଜନ ହେଉନାହିଁ। ପ୍ରପର ସୁପରଭାଇଜନ ହୁଅନ୍ତା ତାହେଲେ ଇଏ କାମ ଠିକ୍ ହୁଅନ୍ତା, କିନ୍ତୁ ବାରମ୍ବାର ସେ ବ୍ରିଜ୍ରେ ଆମେ ଦେଖି ଆସୁଛୁ ପ୍ରାୟ 5 ବର୍ଷ ପ୍ରାୟ ହେବ। ଗାଡ଼ି ଚଳାଚଳ ବନ୍ଦ ପାଇଁ ନିର୍ଦ୍ଦେଶ ଦିଆହେଲା, ଗାଡ଼ି ଚାଲିଲା, ତାକୁ ମଧ୍ୟ କେହି ଅବଷ୍ଟାକଲ୍ କଲେନି। ଗୋଟେ ପିଲର ଭାଙ୍ଗିଗଲା, ପୁଣି କିଛି ଦିନ କାମ ବନ୍ଦ ହେଲା, ପୁଣି ଏବେ ଫାଟ ପଡ଼ୁଛି। ତାହେଲେ ଏହା ଏତେ ଦୁର୍ନୀତି ନିବାରଣ ଅଫିସ ଅଛି, ଏସବୁ ଦେଖିକି ମଧ୍ୟ ସାଇଲେନ୍ସ ରହୁଛନ୍ତି କାହିଁକି? ଅନ୍ୟପକ୍ଷରେ ବିଭିନ୍ନ ବୁଦ୍ଧିଜୀବୀ ମହଲରେ ହୋଇଥିବା ନିମ୍ନମାନର କାମ ପାଇଁ ବିଭାଗୀୟ ଅଧିକାରୀଙ୍କୁ ତଦନ୍ତ କରିବାକୁ ଦାବି ହୋଇଛି। ବାଲେଶ୍ୱରରୁ ଭିଡିଓ ଜର୍ନାଲିଷ୍ଟ ତାପସ ଦାସଙ୍କ ସହ ସଞ୍ଜୟ ମହାଲିକ, ଅର୍ଗସ ନ୍ୟୁଜ୍।